ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଖୁସି ଖବର, ଆମେ ପରିମିତିର ପ୍ରଥମ ଅଧ୍ୟାୟ ଅପଲୋଡ଼ କରି ସାରିଛୁ। ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଏକ୍ସରସାଇଜ୍ 5A ସମସ୍ତ ପ୍ରଶ୍ନ ଆମେ ଅପଲୋଡ଼ କରିଦେଇଛୁ। ଏହି ଭିଡ଼ିଓରେ ସମସ୍ତ ପ୍ରଶ୍ନ ସହିତ ଉଦାହରଣ ଗୁଡ଼ିକର ମଧ୍ୟ ସମାଧାନ ଦିଆଯାଇଛି। ତ ପିଲାମାନେ ଏହି ଭିଡ଼ିଓରେ ବହୁତ ସାରା ଟ୍ରିକ୍ସ ବି ଅଛି। ଗୋଟେ ଲୋରୁ ଲୋ ବା ଏଭରେଜ୍ ପିଲା ବି ଯଦି ଦେଖିପାରୁଛି, ନିଶ୍ଚିତ ଭାବରେ ସମସ୍ତ ପ୍ରଶ୍ନ ଗୁଡ଼ିକୁ ସେ ବହୁତ ସହଜରେ ସମାଧାନ କରିପାରିବ। ତ ଏହି ଭିଡ଼ିଓ କେବଳ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ନୁହେଁ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛ, ଯେକୌଣସି ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏହି ଚାପ୍ଟର ଗୁଡ଼ିକ। ତେଣୁ ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ସମସ୍ତ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନ୍ରେ ଲେଖିକି ଜଣାଅ, ନିଶ୍ଚିତ ଭାବରେ ମୁଁ ତୁମକୁ ସାହାଯ୍ୟ କରିବି।